ଏକ ନଦୀରେ ଗୋଟେ ଜଳପରୀ ଆଉ ତା ଝିଅ ରହୁଥିଲେ। ସେ ନଦୀ ପାଖରେ ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବହୁତ ଗୁଡ଼ିଏ ଚଢ଼େଇ ଥିଲେ। ଜଳପରୀର ଝିଅ ବହୁତ ଦୁଷ୍ଟ ଥିଲା। ଜଳପରୀ ତାକୁ କହୁଥିଲା, ଆରେ ମା, ତୁ ଦୂରକୁ ଯାଆନି, ନଦୀରେ ବହୁତ କୁମ୍ଭୀର ଅଛନ୍ତି, ଧରି ନେବେ। ମା, ତମେ ମୋତେ କାହିଁକି ମନା କରୁଛ? ମୁଁ ଏଇଠି ଖେଳିବି। ମୋତେ ଖେଳିବାକୁ ବହୁତ ଭଲ ଲାଗେ। ସାଙ୍ଗମାନଙ୍କ ସହିତ ଖେଳିକି ମୁଁ ପୁଣି ପଳେଇ ଆସିବି। ଆରେ ହଉ, ତୁ ଯିବୁ। ତୁ ଯଦି ଯିବୁ ରହ, ମୋର କିଛି ଶକ୍ତି ମୁଁ ତତେ ଦେଉଛି। ଏତିକି କହି ଜଳପରୀ ତାର ଯାଦୁର ଛଡ଼ି ତା ଝିଅ ମୁଣ୍ଡରେ ଲଗାଇ ଦେଲା। ତାପରେ କହିଲା ଯେ, ତୁ ଯଦି କେବେ ବିପଦରେ ପଡ଼ିବୁ ତାହେଲେ ତୋତେ ଯିଏ ଧରିଥିବ ତାର ରୂପ ତୁ ନେଇଯିବୁ, ଆଉ ତୋତେ କେହି ଚିହ୍ନି ପାରିବେନି। ଆଉ ତୁ ଯେତେ ରୂପ ନେଲେ ବି ମୋ ଆଗକୁ ଆସିଲେ ତୁ ତୋ ନିଜ ରୂପକୁ ଫେରି ଆସିବୁ। ଏହା ଶୁଣି ଜଳପରୀର ଝିଅ ବହୁତ ଖୁସି ହେଇଗଲା, ଆଉ ଖୁସିରେ ବୁଲିବାକୁ ପଳାଇଲା। ବୁଲୁ ବୁଲୁ ବହୁତ ଦୂରକୁ ପଳାଇଲା। ନଦୀ ପାଖରେ ଗୋଟେ ଗଛରେ ଚଢ଼େଇ 2 ଜଣ ରହୁଥିଲେ। ନଦୀ ପାଖରେ ଯେହେତୁ ସେ ରହୁଥିଲେ, ସେ ସେଠୁ ମାଛ ଧରି ମାଛ ବିକ୍ରି କରି ନିଜ ପେଟ ପାଟଣା କରୁଥିଲେ। ଦିନେ ସେ ଚଢ଼େଇ ଜାଲ ଧରି ମାଛ ଧରିବାକୁ ଗଲା। କହିଲା, ଆରେ ମାଛମାନେ ବହୁତ ଚାଲାକ ହେଇଗଲେଣି। ମୁଁ ଏଠି ସବୁଦିନ ମାଛ ଧରୁଛି ବୋଲି ସେ କୂଳକୁ ଆସୁନାହାନ୍ତି। ଯାଏ ସେ କୂଳରେ ମାଛ ଧରିବି। ଏତିକି କହି ମାଛ ଧରିଲା। ଆଉ ତା ଜାଲ ଉଠେଇଲାରୁ ଦେଖିଲା ଗୋଟେ ଜଳପରୀ ଛୁଆ ତା ଜାଲରେ ପଡ଼ିଛି। ଦେଖି ଚଢ଼େଇଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଶ୍ଚର୍ଯ୍ୟ ହେଇକି କହିଲା, ଏ କ'ଣ ଜଳପରୀ ଛୁଆ? ୟାର କିଛି ହେଇନି ତ? ଯାଉଛି ଆକୁ ପାଣିରେ ଛାଡ଼ିଦିଏ। ତାପରେ ଏତିକି କହି ଚଢ଼େଇଟେ ତାକୁ ପାଣିରେ ଛାଡ଼ିବାକୁ ହାତ ତା ପାଖକୁ ନେଲା। ଯେମିତି ଛୁଇଁଦେଲା, ଜଳପରୀ ଚଢ଼େଇର ରୂପରେ ପରିଣତ ହେଇଗଲା। ଏହା ଦେଖି ଚଢ଼େଇ କହିଲା, ଆରେ ଇଏ କ'ଣ ଚଢ଼େଇଟିଏ ହେଇଗଲା? ଆରେ ଛୁଆ, ତୁ କିଏ? ସେ ଏମିତି ପଚାରିବାରୁ ଛୁଆଟି କିଛି ଆଉ ଉତ୍ତର ଦେଲା ନାହିଁ। ଏହା ଦେଖି ଚଢ଼େଇଟି କହିଲା, ହଉ ଚାଲ, ତୁ ମୋ ସହ ରହିବୁ। ମୋର ତ ଛୁଆ ନାହିଁ, ତୋତେ ମୁଁ ଛୁଆ କରି ରଖିବି। ତୁ ମୁଁ ଆମେ ମିଶିକି ଆମ ଘରେ ରହିବା। ଏତିକି କହି ଚଢ଼େଇ ତା ପିଠିରେ ବସେଇ ଜଳପରୀ ଛୁଆକୁ ତା ଘରକୁ ନେଇଗଲା। ଆଉ ଘରେ ପହଞ୍ଚିଲା। ଘରେ ପହଞ୍ଚିକି ତା ସ୍ତ୍ରୀକି ଡାକିଲା, ଶୁଣୁଛ, ଶୁଣୁଛ, ଦେଖ କିଏ ଆସିଛି। ତା ସ୍ତ୍ରୀ ଆସିଲା। ଆରେ ଇଏ କିଏ? ଆକୁ କେଉଁଠୁ ପାଇଲ ତମେ? ଇଏ ଏବେଠୁ ଆମ ସାଙ୍ଗରେ ରହିବ। ହଉ ଭଲ ହେଲା, ଆମେ ମିଶିକି ରହିବା। ଆମ ଛୁଆ ନାହିଁ, ଆମେ ଆକୁ ଆମ ଛୁଆ କରି ରଖିବା। ଏପଟେ ଜଳପରୀ ତା ଝିଅକୁ ଖୋଜି ଖୋଜି ବହୁତ ବ୍ୟସ୍ତ ହେଉଥାଏ। ବ୍ୟସ୍ତରେ ତା ଶକ୍ତିରେ ସେ ଜାଣିପାରିଲା କି ତା ଛୁଆ ଚଢ଼େଇ ରୂପରେ ପରିଣତ ହେଇଯାଇଛି। ଏହା ଜାଣି ସେ ବହୁତ ମନ ଦୁଃଖ କଲା। କେମିତି ପାଇବି ମୋ ଛୁଆକୁ, କେଉଁଠି ଖୋଜିବି? ଏମିତି କହି ଜଳପରୀ ଜଙ୍ଗଲ ଆଡ଼କୁ ଚାଲିଲା। ଆଉ ଯାଇ ଜଙ୍ଗଲରେ ପହଞ୍ଚିଗଲା। ପହଞ୍ଚିବା ପରେ ଯାଇ ଚଢ଼େଇମାନଙ୍କୁ ପଚାରିଲା, ଆରେ ମୋ ଛୁଆକୁ ଦେଖିଛ କି? ଚଢ଼େଇମାନଙ୍କୁ ଡରେଇବାକୁ ଚେଷ୍ଟା କଲା, କୁହ ମୋ ଛୁଆକୁ ତୁମେମାନେ କେଉଁଠି ରଖିଛ, ନହେଲେ ମୁଁ ତୁମ ସମସ୍ତଙ୍କୁ ମାରିଦେବି। ଏହା ଶୁଣି ଚଢ଼େଇମାନେ ଡରିଗଲେ। କହିଲେ, ଆମେ ଦେଖିନୁ ତୁମ ଛୁଆକୁ, ଆମେ ଦେଖିନୁ। ହଉ ରୁହ, ଦେଖିନ ଯଦି ମୁଁ ତୁମ ଘର ଏବେ ନଷ୍ଟ କରିଦେବି। ଦେଖିନ ମୁଁ ତୁମ ଘର ନଷ୍ଟ କରିଦେବି। ଏତିକି କହି ତାଙ୍କ ଘର ଆଡ଼କୁ ନିଆଁ ଫୋପାଡ଼ିଲା। ନିଆଁରେ ତାଙ୍କ ଘର ଜଳିଗଲା। ଏତିକିରେ ଚଢ଼େଇମାନେ ଡରିକି ଉଡ଼ିକି ପଳେଇଲେ। ଆଉ ସେପଟେ ଚଢ଼େଇ
चढ़ेई माँ और चढ़ेई बापा सहित जलपुर छुआ बहुत खुशी खेलुए से माने बहुत खुशी थे। आई समय गोटे पारा उड़ी उड़ी आसला आसिकी चढ़ेई पाखे पहुँचला कहला चढ़ेई सुन जल्दी तो घर छाड़िकी पड़ा गोटे जल परी आसी ता छुआ को खोजिकी रागिकी समस्त घर पोड़ी दौची एति कही उड़ीगला आ शुणी जलपुर छुआ कहला माँ आसी मते खोजुची माँ मते खोजुची मते माँ पाखक नहीं चल मते माँ पाखक नहीं चल एति कहले चढ़ेईर स्त्री कहला हाँ आम नहीं जा चल आमर छुआ ना लोभरे आम रखी ता माँ खोजुची आ चढ़ेई कहला चल जा तीन जन जाक उड़ी उड़ी गले जाई जलपरी पाखे पहुँचले जलपरी आगरे ठिया हो चढ़ेई ता निज रूप को आसीगला आ देखी ता जलपरी बहुत खुशी होगला कहला माँ तू कौटी थिलु झील तोते मु केते खोजिची मैंने तोते लुचेकी रखी तोते हैरान करुले हो रह ताको दौची एमती कहला जलपरी झील कहला ना ना माँ से मत बहुत भल पाई बहुत भलरे रखी मु बाहर दुनिया देखा जाशुणी जाल पड़ी तमें किसी करनी माँ एमती कह जलपरी को जलपरी झील बुझाइला जलपरी कहला हौ एबे आमे जिबा जलपरी झील ता चढ़ेई माँ को कहला माँ तुम कथा मोर बहुत मन पड़ो तुमको मु बहुत भल पाए यह शुणी चढ़ेई माँ कहला मु भी तोते बहुत भल पाए झील मोर भी तो कथा बहुत मन पड़ो आमे ये आसवा सबुदिन आमर ये देखा यह शुणी जलपरी और जलपरी झील दी जन जाक पलैले जलपरी झील सबुदिन आसी ता चढ़ेई बापा चढ़ेई माँ सहित देखा करे आ बेले बेले तांकु किछि माछ मध्य देइथाए कारण से माछ बिकी बजार रे किछि पैसा आनी ता चढ़ेई बापा माँ चलती आ खुशी रे समस्ते रहती।